तो हेलो गाइज मो ओडिया सीरियल लवर्स तोरी पाई तो पाई सीरियल आ एक नुआ धमाकादार जबरदस्त एपिसोड रे आपण माने पुणी थरे देखिया को पाइबे कि रूही पूजा पाई खीरी बनाउ थाए। से परिया गुडी को काटी खीरी बनैया को चेष्टा करथाए। देन रूही कहबो समस्ते तो सही बोरिंग व्हाइट व्हाइट खीरी बनाउछंती किंतु मु हेला रूही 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 माने स्पेशल। मु पूरा स्पेशल खीरी बनैबी। देन रूही खीरी बनैया प्रिपरेशन स्टार्ट करे। देन सरिबा परे कहबो फाइनाली खीरी तो ହେଇଗଲା। ଆଉ ସେଦିନ ସେ ଚିକିର ବେକାରିଆ କ୍ଷୀରଠୁ ତ ମୋ କ୍ଷୀରିଟି ତ ପୁରା ୟମ୍ ଦେଖାଯାଉଛି। ଆଉ ମୁଁ ବନେଇଛି ଯେତେବେଳେ ମୋ ଭଳିଆ ସୁନ୍ଦର ଆଉ ଷ୍ଟାଇଲିଶ କ୍ଷୀରି ତ ହବ ନା। ଦେନ୍ ରୋହି ଆଈ ଆଉ ସମସ୍ତ ଘର ଲୋକଙ୍କୁ ଜୋର ଜୋରରେ ପାଟି କରିକି ଡାକେ ଆଈ କ୍ଷୀରି ହେଇଗଲା ପୂଜା କରିବା। ପୁଣି ଥରେ ରୋହି କହିବ କ'ଣ ଭାବିଥିଲୁ ଚିକି ତୁ ମୋଠୁ ଜିତିବାକୁ ଚାହିଁବୁ ଆଉ ମୁଁ ତତେ ଜିତିବାକୁ ଦେବି? ଲାଇକ୍ ସିରିୟସଲି ସେମିତି କେବେ ବି ହେଇପାରିବନି। ଏଇ ଚାଲ ମୁଁ ହିଁ ଜିତିବି। ଆଉ 24 ଘଣ୍ଟା ଭିତରେ ମୁଁ ତ ଅସଲି ଚେହେରା ତତେ ଦେଖେଇବି। ଆସିଲା ମତେ ଚ୍ୟାଲେଞ୍ଜ ମାରିବାକୁ। ଏନିୱେଜ୍ ମୁଁ ତତେ ଏତେ ଦୂରକୁ ପଠେଇଦେବି ଯେ ତୁ ଆଉ କେବେ ଫେରିକି ଆସିପାରିନି। ତା ପୂର୍ବରୁ ମୋର ଟିକେ ତାରିଫ ଶୁଣିକି ଯା। ଆଉ ନିଜ ଆଖିରେ ଟିକେ ଦେଖିକି ଯା ସମସ୍ତେ କେମିତି ମୋ ତାରିଫ କରୁଛନ୍ତି। ଦେନ୍ ସିନ୍ ଚେଞ୍ଜ ହୋଇ ପୂଜା ସ୍ଥାନ ଉପରକୁ ଯାଏ। ଆଉ ସେଠି ରୁହି ଚିଲେଇ ଚିଲେଇ ଆଈ ଆଉ ଆଣ୍ଟିଙ୍କୁ ପୂଜା ପାଇଁ ଡାକୁଥାଏ। ଦେନ୍ ରୁହିର ପାଟି ଶୁଣି ସମସ୍ତେ ତଳକୁ ଆସନ୍ତି। ଦେନ୍ ରୁହି ପୁଣି ଥରେ କହିବ ଆଈ ତମେ କହିବା ଅନୁସାରେ ମୁଁ ସବୁତକ ରେଡି କରିଦେଇଛି। ତମେ କହିଥିଲ ନା ମାଙ୍କ ପାଖରେ ଆଖୁ ମୂଳା ଆଉ ଶାଗ ହେକା ସବୁ ପୂଜା ହବା କଥା, ମୁଁ ସେଇଟା ବି ରଖିଛି। ଦେନ୍ ଏଇ କଥା ଶୁଣିବା ପରେ ମାଧବୀ ଆଣ୍ଟି କହିବେ ଆରେ ୱାହା ଝିଟିପିଟି ତୁ ଏତେ ଜଲ୍ଦି ବଦଳିଗଲୁ। ଦେନ୍ ଜେଜେମା ମାଧବୀ ଆଣ୍ଟି ଆଡ଼ୁ ଟିକେ ରାଗିକି ଅନେଇଲା ପରେ ଦେନ୍ ମାଧବୀ ଆଣ୍ଟି କହିବେ ଆରେ ନା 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 ମାନେ ତୁ ଏତେ ଜଲ୍ଦି ଏତେ ସବୁ କାମ କରିଦେଲୁ। ଦେନ୍ ସୁଗନ୍ଧା ଦେବୀ କହିବେ ମା ପୂଜା ବେଳ ବୁଡ଼ି ଯାଉଛି, ଚାଲ ଜଲ୍ଦି ପୂଜା କରିବା। ଦେନ୍ ଜେଜେମା କହିବେ ହଁ ହଁ ଚାଲ ଚାଲ। ପୂଜା ବେଳେ ବସିଲା ବେଳେ ଯେତେବେଳେ ମାଧବୀ ଆଣ୍ଟି ଭୋଗ ଉପରୁ କଦଳୀପତ୍ର ଆଡ଼େଇ ଦିଅନ୍ତି ତଳେ ପରିବା ଗୁଡ଼ିକୁ ଦେଖି ସମସ୍ତେ ଚମକି ପଡ଼ନ୍ତି। ଦେନ୍ ରୋହି କହିବ ଚମକି ପଡ଼ିଲ ନା ମୋ ପ୍ରିପାରେସନ୍ ଦେଖିକି? ଜାଣିଥିଲି ମୁଁ ତମ ହୋସ୍ ଉଡ଼ିଯିବ ବୋଲିକି, କାହିଁକିନା ସବୁ କିଛି ମୁଁ ହିଁ ରେଡ଼ି କରିଛି। ଦେନ୍ ଏଇଆ କହିକି ସେ ସବୁ ଭୋଗ ଉପରୁ ନିଜେ କଦଳୀପତ୍ର ଗୁଡ଼ାକୁ ଆଡ଼େଇ ଦିଏ। ଆଉ ସବୁ କଞ୍ଚା ପନିପରିବା ଦେଖିକି ଜେଜେମା ସୁଗନ୍ଧା ଦେବୀ ଆଉ ମାଧବୀ ଆଣ୍ଟି ପୁରା ଚମକି ପଡ଼ନ୍ତି। ଆଉ ଜେଜେବାପା ଆଉ ନିଧି ଏହାକୁ ଦେଖି ହସୁଥାନ୍ତି। ଦେନ୍ ସୁଗନ୍ଧା ଦେବୀ ଆଉ ମାଧବୀ ଆଉ ଜେଜେମା ସମସ୍ତେ ଛିଡ଼ା ହୋଇ ପଡ଼ନ୍ତି। ଦେନ୍ ରୁହି କହିବ କ'ଣ ହେଲା ଆଈ ତମେ ସମସ୍ତେ ଉଠିଗଲ? ଆଉ ଯଦି କିଛି ଦରକାର ହୁଅ କୁହ ମୁଁ ଆଣିଦେବି। ଦେନ୍ ଜେଜେବାପା ମଜା କରିକି କହିବେ ହଁ ଛାଞ୍ଚୁଣି ମୁଣ୍ଡା ସହିତ ଗୋଟେ ବେଲଣା କାଠି ବି ଦରକାର। ଦେନ୍ ରୁହି ପଚାରିବ ସେସବୁ କ'ଣ ହବ ଅଜା? ଦେନ୍ ଜେଜେବାପା କହିବେ ତୋ ମୁଣ୍ଡରୁ ଭୂତ ବାହାର କରାହବ ଭୂତ। ସେଥିରେ ତତେ ଟିକେ ସେକିଲେ ତୁ ଟିକେ ଠିକ୍ ରାସ୍ତାକୁ ଆସିବୁ। ଦେନ୍ ରୁହି କହିବ ଅଜା ତମେ ଖାଲି ସବୁବେଳେ ମୋର ମଜାକ ଉଡ଼େଇଲ। ମୁଁ ଏତେ କଷ୍ଟ କରିକି ଆଜି ଏତେ କାମ କରିଛି, ମୋ ତାରିଫ ନ କରିକି ତମେ ମୋ ମଜାକ ଉଡ଼ଉଛ। ଦେନ୍ ରୁହି ଫୁଲେଇ ହେଇକି କହୁଥିବ ଆଇ ଦେଖିଲ ଟିକେ କେମିତି। ଦେନ୍ ଜେଜେମା ପୁରା ରାଗିକି କହିବେ ଚୁପ୍ କର ସିଆ। କ'ଣ କ'ଣ ଇଏ ସବୁ? ଆଉ ଇଏ କ'ଣ? ଏଇଟା କ'ଣ କରୁଛୁ ତୁ? ଦେନ୍ ରୁହି କହିବ ତମେ ତ ଯାହା କହିଥିଲ ମୁଁ ସେଇ ହିସାବରେ କରିଛି। ଏସବୁ ଭେଜିଟେବୁଲ୍ସ ଆଉ ଏଇଟା ହେଲା କ୍ଷୀରି। ହଁ ମାନୁଛି ଡିଫରେଣ୍ଟ ଦେଖାଯାଉଛି, କାହିଁକି ନା ସମସ୍ତେ ତ ଆଜିକାଲି ସେଇ ସେମ୍ ହ୍ୱାଇଟ୍ ହ୍ୱାଇଟ୍ କ୍ଷୀରି ବନଉଛନ୍ତି। ହେଲେ ମୁଁ ତ ସିଆ ଏସ୍ ଫର୍ ସ୍ପେଶାଲ, ମୁଁ ବନେଇଛି ଭେଜିଟେବୁଲ୍ କ୍ଷୀରି। ଏତେ କଷ୍ଟରେ ବନେଇଛି ମୁଁ ନୂଆ ଡିଶ୍ଟା, ପୁରା ସ୍ପେଶାଲ, ପୁରା ମୋ ଭଳିଆ। ଦେନ୍ ନିଧି ଥାଇକି କହିବେ ଆଚ୍ଛା ସିଆ ତମେ ଯେଉଁଟା ବୋରିଂ କହୁଛ ସେଇଟା ହିଁ ଆକ୍ଚୁଆଲି କ୍ଷୀରି ହେଇଥାଏ। ହେଲେ ଯାହା ତମେ ଏବେ କରିଛ ନା ଆକୁ ଭେଜିଟେବୁଲ୍ ସୁପ୍ କୁହାହବ ନା ଆକୁ କ୍ଷୀରି କୁହାହବ, କିଛି ବି କୁହାହବନି ଆକୁ। ଦେନ୍ ରୋହି କହିବ କିନ୍ତୁ ମୋତେ ତ ଲାଗିଲା। ଦେନ୍ ଜେଜେମା ରାଗିକି କହିବେ ବାସ୍ ତତେ ଲାଗିଲା ନାଇଁ, କ'ଣ ଲାଗିଲା ତତେ? କ'ଣ ଲାଗିଲା ତତେ? ଏଠି କ'ଣ ମଜାକ ଚାଲିଛି? ତୁ ମଜା କରୁଛୁ? ତୁ ଏ ଘରର ବୋହୂ ହବାକୁ ଯାଉଛୁ କିନ୍ତୁ ରୋଷେଇ ଘର ସମ୍ଭାଳିବା ଶିଖିନୁ।
ଯଦି ତୁ କ୍ଷୀରି ଆଉ ସୁପ୍ ଭିତରେ ପାର୍ଥକ୍ୟ ଜାଣିନୁ ତାହେଲେ ତୁ କ'ଣ ଜାଣିଛୁ? କହ ସିଆ, ତୁ କ'ଣ ଜାଣିଛୁ? ଏଠି ଆଣିକି ଏଠି ଆଣିକି ଏ ସବୁ କଞ୍ଚା ପରିବା ସବୁ ଥୋଇଛୁ। ୟାକୁ ମୁଁ କ'ଣ କରିବି? କ'ଣ ହବ ୟାର? ଦେନ୍ ରୋହି କହିବ, ତମେ ତ ମୋତେ ଜମା କହିନଥିଲ ଏଗୁଡ଼ା ସବୁ କେମିତି ହବ। ଆଉ ମା କ'ଣ ଏଗୁଡ଼ା ସବୁ ଖାଆନ୍ତି କି? ଏଗୁଡ଼ା ତ ପୂଜା ହବ, କଞ୍ଚା ହଉ କି ସିଝା ହଉ। ଦେନ୍ ଜେଜେବାପା ଥାଇକି କହିବେ, ହେ ମୂର୍ଖ, ବନ୍ଦ କର ଏସବୁ କଥା, ନହେଲେ ଦେବି ତୋ କାନ ମୁଣ୍ଡକୁ ଗୋଟି ଯେ ତୁ ଠିକ୍ ବାଟକୁ ଆସିଯିବୁ। ଆରେ ତୋ ମୁଣ୍ଡରେ ଖରାପ ବୁଦ୍ଧି ଛଡ଼ା କିଛି ଅଛି କି ନାହିଁ? ଏସବୁ ବନେଇକି ପୂଜା ହୁଏ, ମୂର୍ଖ କୋଟିକାର। ହେଲେ ତୁ ମାଆଙ୍କ ପାଖରେ ଆସିକି ସବୁ କଞ୍ଚା ପରିବା ରଖିଥିଲୁ। ୱାଆ, ବଢ଼ିଆ କଲୁ। ଦେନ୍ ଜେଜେବାପା ଜେଜେମାଆକୁ କହିବେ, ସତରେ ମୋତେ କାହିଁ ବିଲକୁଲ ଲାଗୁନି ଜାନକୀର ଛାଇ ୟା ଦେହରେ ବାଜିଛି। ଆଉ ଇଏ ତା ଝିଅ କ'ଣ ହବ? ଛି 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 ଛି। ଦେନ୍ ଜେଜେମା କହିବେ, ସିଆ, ତୁ ଏମିତି ମୂର୍ଖାମି କାହିଁକି କଲୁ? ତତେ ତ କ୍ଷୀରି ବନେଇ ଆସେ, ଆଉ ତୁ ତ ଆଗରୁ ବି କ୍ଷୀରି ବନେଇଛୁ। ଦେନ୍ ରୋହି ମନେ ମନେ ଭାବିବ, ଏ ବୁଢ଼ୀର ସବୁ ମନେ ଅଛି। ଏ ପ୍ରଭୁ, ଏ ମୁଁ କ'ଣ କହିବି ଏବେ? ପୁଣି ଥରେ ଜେଜେମା ପଚାରିବେ, କ'ଣ ହେଲା ସିଆ? ତୁ ଆଗରୁ ଗୋଟେ ଥର କ୍ଷୀରି ବନେଇଥିଲୁ, ଏବେ କ'ଣ ହେଲା ସିଆ? ଦେନ୍ ନିଧି କହିବ, ଆଉ କାହା ଜିନିଷକୁ ନିଜର କରିବା ଶିଖିକି ଏ ସିଆ ଖାଲି ନିଜ କ୍ରେଡ଼ିଟ୍ ନେବା ଜାଣିଛନ୍ତି, କିନ୍ତୁ ନିଜେ ବନେଇବା କିଛି ବି ଜାଣିନାହାନ୍ତି। ଜେଜେମା, ସେଦିନ ଯେଉଁ କ୍ଷୀରି ବନା ହେଇଥିଲା ସେଇଟା ମୋ ଚିକି ଭାଉଜ ବନେଇଥିଲେ, ଇଏ ବନେଇ ନଥିଲା। କିନ୍ତୁ ସମସ୍ତଙ୍କ ସାମ୍ନାରେ ବଡ଼ ବଡ଼ କାହାଣୀ କହିକି ମିଛ କହିକି ଇଏ ଖାଲି ଚିକି ଭାଉଜଙ୍କୁ ବଦନାମ କରୁଥିଲେ। ଏହା ଶୁଣିକି ଜେଜେମା ପୁରା ଚମକି ପଡ଼ନ୍ତି। ଦେନ୍ ତାପରେ ଜେଜେବାପା କହିବେ, ତାର ସେ ପ୍ଲାନ୍କୁ ପ୍ରୋତ୍ସାହନ ଦେଇ ଆଉ ତମେ ବି ତା ସହିତ ଆଗକୁ ବଢ଼ିଛ। ତ ଦର୍ଶକ ବନ୍ଧୁ, କ'ଣ ଲାଗୁଛି ଆପଣମାନଙ୍କୁ? କ'ଣ ସତରେ ରୋହିର ଅସଲି ଚେହେରା ଧୀରେ ଧୀରେ ଫ୍ୟାମିଲି ଆଗକୁ ଆସୁଛି କି? କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।